ରହିଯା रे ଏଠି ଭେସୁଙ୍ଗ ପତ୍ର ଚୋରି ଚାଲିଛି। ଭେସୁଙ୍ଗ ପତ୍ର ଚୋରି ତ ଆପଣମାନେ ଦେଖିଲେ। ତ ଓଡ଼ିଆର ପ୍ରାଣ ପଖାଳ। ତ ପଖାଳ ଖାଇବା ପାଇଁ ଆଜି ଆମେ ଦିନମାନେ କ'ଣ କରିଥିଲୁ ଆସ ଦେଖିବା। ସକାଳ ହଉ ସୂର୍ଯ୍ୟ ଦେବତା ପୁରା ରାଗିକିଲା ତ ଆମ ରାଗ ଶାନ୍ତି କରିବା ପାଇଁ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ମାର୍କେଟରେ ମଟନ୍ ଟଙ୍ଗା ହେଇଛି, ଆମ ପାଖରେ ପଇସା ନାହିଁ, ଆମେ ଚିକେନ୍ ନେଇକି ଆସିଲୁ। କି ହସ ତମର, ପୁରା ଧବଳେଶ୍ୱର ଉଖୁଡ଼ା। ତାପରେ ଡିସ୍ରେ ତେଲ ପକେଇଦେଲୁ। ଡିସ୍ରେ ତେଲ ଗରମ ହଉ ହଉ ସିଏ କାଠ ମସଲାକୁ ଡାକିଲା। କାଠ ମସଲା ଗରମ ହଉ ହଉ ସିଏ ପିଆଜକୁ ଡାକିଲା। ପିଆଜ ଗରମ ହଉ ହଉ ସିଏ ଅଦା ରସୁଣ ପେଷ୍ଟକୁ ଡାକିଲା। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଡାକିଲେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତା ସାଙ୍ଗ ଟମାଟୋକୁ ଡାକିଲା। ଟମାଟୋ ତା ସାଙ୍ଗ ଚିକେନ୍କୁ ଡାକିଲା। ଚିକେନ୍ ସାଙ୍ଗ ମୁଁ, ଚିକେନ୍ ମୋତେ ଡାକିଲା। ତାପରେ ମୁଁ ତାକୁ ଏପଟ ଏପଟ କରି ଏମିତି କଷିଲି ଯେ ଚିକେନ୍କୁ ନାଲି ଶାଢ଼ୀ ପିନ୍ଧେଇ ରେଡ଼ି କରିଦେଲି। ଚିକେନ୍କୁ ଏପଟ ସେପଟ ଯିଏ କରିପାରିବ ତ ଚିକେନ୍ ଏକ ନମ୍ବର ହେବ। ଏଇ ଟାଇମ୍ରେ ଭେସୁଙ୍ଗ ପତ୍ର ଚୋରି କରି ମୁଁ ଚାଲିଲି ରୁମ୍କୁ। ରୁମ୍ରେ ଶୁଖିଲା ଲଙ୍କା, ଲୁଣ, ଆମ୍ବ, ତା ଉପରେ ଟିକେ ଭେସୁଙ୍ଗ ପତ୍ର, ତା ଉପରେ ଟିକେ ଜିରା ପକେଇ ଗ୍ରାଇଣ୍ଡିଙ୍ଗ ମୁହଁରେ ଦେଇଦେଲି। ଚଟଣି ପୁରା ଏକ ନମ୍ବର। ଯେଉଁ ଝିଅମାନେ ମୋ ଭିଡ଼ିଓ ଦେଖୁଛ ଆଶା କରିବନି ମୋ ପେଟ ଟାଣିବ। ଚିକେନ୍ କଷା, ଆମ୍ବ ଚଟଣି, ଦହି ପଖାଳ, ଓହୋ ହୋ କଲିଜା, ଏକ ନମ୍ବର। ଚଟଣି, ଏକ ନମ୍ବର। ଭାଇମାନେ ଭିଡ଼ିଓ ତ ଆପଣମାନେ ଦେଖିଲେ। ମୁଁ ଜାଣିଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭାଇକୁ ଫଲୋ କରିଦିଅ। ତମ ଭାଇ ଭିଡ଼ିଓ ଉପରେ ଭିଡ଼ିଓ ନେଇ ଆସିବ। ଚାଲ।